ଗେଲି ବାପା କଣ ଆସିବେ ନା ଇରେ 7ଟା ବାଜିଲାଣି ବା ବାତ୍ୟା ହଉଛି ବାହାରେ ଦେଖିବନି ତ ଆସ ବା ଦେଖିବ ଏଇଠି ବୋଉ ଚାଲ ଆମେ ଯିବା ବାତ୍ୟା ଦେଖିବା ସେ ନ ଯାଉ ମାରିଦେଲା उठ बा हाँ मुझे जाऊँ तमें न उठ आम जाऊ चाह करी परोटा खाइबू तमें जीवनी तो गला उठू ना आस उठी आस ब्रश कर हाँ देख रे तू केते जोर वर्षा होची देख आमर आड़े बात्या हो गला प्रारंभ एतु उठी आई अगसा मुआ ठिया हवा देख केते जोर वर्षा हो देखिलु ती कर हो चप्पल लेना चप्पल उल्टा पिंधुच ना चलो आमर खाइबा रेडी तू कौन खाइबू ना ऋतुर हूँ परोटा क्षीर बोऊंकर कौन परोटा चा मोर आचार तू चा पीबू हाँ हाँ चा पीऊनु तो चा गुरा बहुत देइछनी माँ तते क्षीर लगे खा हॉर्लिक्स गोले देबी क्षीर रे हाँ चलो खाई दवा तू कमी लाउज तू कमी न तू भला खराब है हाँ तू कि पाठ पढ़ुचु रे तू तो मु पाठ पढ़ा कल तू फूल आंकुचु ये कि फूल बा भल फूल तुमको हम कहली पाठ पढ़ पणिका डाक भल फूल से कि फूल फूल ना कौन पद्म फूल हाँ पद्म फूल माने तो खातार लक्ष्मी ये कि फूल खाली डट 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 मरा है ये कौन फूल कहूँ पद्म फूल ना तुम पाठ पढ़ पणिका बही बाहर कल बही बाहर कर पणिका डाक ना एक दुई डाक फूल कर दिया मु डालमाटा खाली बसई देकी आसे न डाकी थी ना पणिका मु शुणी न पारि डर लगुच डर कहीं लगुच है मु डालमाटा खाली बसई दे आसे ये कौन एड़ा एड़ा डांग सेई पई तो दांत रहउनो मु आउ त एकादा तो दुई थर आउ थर फ्रेले मन निकी मासी आज नड़िया पके भाजी ना सजना खाइबा भल
ନଡ଼ିଆ ମୁଗ ଯାଇ ନା ମୁଗ ଯାଇ ସିଝେଇଯିବ ତାପରେ ପକେଇବା। ମୁଗ ଯାଇଠାରୁ ନଡ଼ିଆ ପତ୍ରରେ ଭଲ ଲାଗେ। ମୁଁ ଯାଇଥିଲି ସେଇକି କୋଉଠି କହିଲୁ ସାରାଡ଼ିଆ ଯାଇଥିଲି ପୂଜା କ୍ଷୀର ପକେଇ ଭାଜନ୍ତି। ପୂଜା ଯାଇଥିଲି ତାଙ୍କର ଖଡ଼ା ଶାଗ ନଙ୍ଗା ଶାଗ କାଟିଦେଲା ସେ ବୁଢ଼ୀ ମୋତେ କହିଲା ମା ଟିକେ ଶାଗ ଟିକେ ଭାଜିଦେଲୁ। ମୁଁ ସବୁ ଭାଜିଦେଲି ଶାଗ ଭାତ ଗାଳିଥିଲା ମୁଁ ଶାଗ କହିଲା ମୁଁ ସେଇଠି ପେଜ ଭାତ ରଖିବି ଶାଗ ସିଝିଗଲେ ଆଡ଼େଇ ଦେବୁ ପକେଇବି ପେଜ ତା ଦେହରେ ଏତେ ଭାତ କହିଲା ଶାଗକୁ ସିଝିଗଲେ ଆଡ଼େଇ ଦେବୁ। ସେ ବୁଢ଼ୀ ମୋତେ ବରାଦ କଲା ଆଡ଼େଇ ଦେବୁ ଆକୁ ଗଦା କରିଦେବୁ ଭାତକୁ ପେଜକୁ ଶାଗକୁ ଘୋରେଇ ଦେବୁ ସିଝିଯିବ ତାକୁ ମୁଁ ଖାଇନି ତମ ଶାଗ ମତେ ଅସନା ମାଇଲା ବିଲେଇ ବାନ୍ତି କଲା ଶାଗ ଭାତ ଧଳା ଧଳା ଭାତ ଦଉଛି ସେ ଶାଗ ନେଳିଆ ନେଳିଆ ଦଉଛି ଚୁନା ପକେଇ ସିନା କରନ୍ତି ନାଇଁ ଆମର ଏଠି ଭାତ ମୁଁ ଖାଏ ମା ଟିକେ ନେଇଯାଏ ନାଇଁ ମୁଁ ଶାଗ ଖାଏନି କିଛି ଶାଗ ଖାଉନ ଶାଗଟା ଭଲ ନା ମୁଁ ଖାଏନି ଭାତ ତ ଅସନା ମାଇଲା ଆଉ ଆଙ୍କର ଦେଖିଲା ଚେଙ୍ଗ କରି କ'ଣ ତରକାରୀ କରିଦେବି ଡାଲି କରିଦେବି ମୁଁ ଆଉ ରହିବି କ'ଣ ତା କହିବି ମୋତେ ଅଟୋ କଥା ସେ ବଡ଼ ହେବି ନା ଇଏ ଛାଡ଼ି ଦେଇଯିବ ଇଏ କହୁନ ବୋଉ ମୋତେ ହଇରାଣ କରିବେ ଇଏ ଖାଇବାକୁ ଆପଣ କ'ଣ ଭାତରେ ଶାଗ କରି ଖାଉଛନ୍ତି ବଡ଼ ଚଉରା କତିରେ ଓହ୍ଲେଇ ଦେଲା ଡଙ୍ଗା ଅଟେଇ ଡଙ୍ଗା ମୁଁ ବୋଉ ବି ଯାଇଥିଲି ଶାଗ ନେଇକି ପୋକ ଥିବ ଦେଖିକି ବାଛ ଆଗେ ଦେଖିଦିଏ ଏମିତି ଗୋଟା ଇଏ କରିକି ପୁରା ଚାରିଆଡେ ଦେଖିଦବ ପୋକ ଦେଖିନ ତମେ ଆଖି ବୁଝି ବାଛି ଦଉଛ କାଇଁ ଆଗେ ଦେଖିବ ଶାଗଟାକୁ ନାହିଁ ତାପରେ ବାଛିବ ବାଛି ସାରିଲେ ପୋକ ମତେ ଦେଖାଯିବ ତମେ ଯୋଉ ବାଛିଛ ତାକୁ ବଡ ବଡ ତାକୁ ଛୋଟ ଛୋଟ କର ବାଛୁଛି ଡାଙ୍ଗ ଗୁଡା ପୁଳେଇଛ ଖରି ଗଛ ରିତୁ ତୁ କଣ ଖାଉଛୁ ମତେ ଦବ ବୋଉ ବୋଉ ସେତିକି ଦବ ନା ରିତୁକୁ ମତେ ଦବ ରିତୁ ପାଇଁ ଆଜି ମକା ହେଇଛି ରିତୁ ବହୁତ ଖୁସି ପଇସା ଦେଇନଥିଲା ପଇସା ଦେଇଥିଲା ମତେ ଆଉ ମୁଁ ପଇସା ଦେଇନଥିଲି ମା କେମିତି ଆଣିଲେ ବା ନହେଲେ ମା କେମିତି ଆଣିଥାନ୍ତେ କହିଲୁ ହଁ ବା ଧନ ମୁଁ ଦେଇଥିଲି ଆଉ ତୁ ଝାଲ ମଟର ଖାଇବୁନି ମଟର ସିଝା ବସେଇଛି ହେଇଯାଉ ଝାଲ ମଟର କରିବା ଖାଇବା ତମେ ଖାଇବ ଦି ନାଇଁ ମକାଟା ଖାଇସାର ତାପରେ ଖାଇବ ଆଉ ନା କଣ କହୁଛ ଆଉ ମତେ ଟିକେ ଦବ ଦି ମତେ ଦିଟା ଦଉନା ମକା ହଁ ମୁଁ ସେଠି ମଟର ଖାଇବି ଝାଲ ମଟର ଦେବିନି ମା ତ ଛଡେଇ ପାରୁନଥିଲି गुड इवनिंग फ्रेंड्स केमती अच्छा तो आज वर्षा पाग से झाल मटर तैयारी करी तो ऋतु तो खाइबनी राग ताकि काढ़ीदे मटर गजा चना बुट बुट सिझा ऋतु काढ़ीदेली पकेगा मिक्सचर अल्प अच्छे सब पकईदे
ଝାଲ ମଟର ଖାଇବା ପାଇଁ ବହୁତ ବଢ଼ିଆ ଲାଗେ ଆଉ ବହୁତ ଖାଇଲେ ହିଁ ମନ ଶାନ୍ତି ହେବ, ଅଳ୍ପରେ ହେବନି। ମିକ୍ସଚର ପକେଇଦେଲି, ତା ଦେହରେ ପିଆଜ ପୁରା ଟିକି ଟିକି କରି କାଟି ଦେଇଛି ପକେଇଦେବି। ପକେଇଦେଲି, ତାପରେ ଲୁଣ ଆଉ ଟିକେ ଟେଷ୍ଟି କରିବା ପାଇଁ ଚାଟ ମସଲା ପକେଇଲେ ମସ୍ତ ଲାଗେ। ଆଉ ତାରେ ଟିକେ ଲେମ୍ବୁ ଫାଳେ ପକେଇଦେବି, ଖଟା ଟିକେ ନ ଲାଗିଲେ ଭଲ ଲାଗିବନି। ଲେମ୍ବୁ ଚୁପୁଡ଼ା ସରିଗଲା, ମଞ୍ଜିଟା ପଡ଼ିଛି କାଢ଼ିଦେବା। ଆଉ ଟିକେ ଟେଷ୍ଟି କରିବା ପାଇଁ ତାକୁ ମୁଢ଼ି ଦିଟା ପକେଇଦେବା, ଜଷ୍ଟ ହାଲକା। ଏବେ ହେଇଗଲା ଝାଲ ମଟର पूरा रेडी आमर झाल मटर। पाखुर देखो तो ये देखिपे पूरा झाल मटर पूरा रेडी हो जाइए आमर। आम जाऊे खाइबू तो पूरा एंजॉय करके खाइबी। वर्षा पाग अच्छी तो आपन भी एमती पागे कि छोटे बनातु और एंजॉय करूँ। तो आम रेडी हो जाइए, आम ए जाऊँ खाइबू।